କାନ୍ଦିବା ଅବସ୍ଥାରେ ବହୁତ ବଡ଼ ଦୁଃଖଦାୟକ ଖବର ଦେଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ସାରା ଦେଶରେ କେମିତି ଅବସ୍ଥା ଚାଲିଛି ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସାରା ଦେଶରେ ଦୁଃଖର ଲହରି ଖେଳି ଯାଇଛି ଏବଂ ଏହିସବୁ ଭିତରେ ଅନୁଭବ ମହାନ୍ତି ବହୁତ ବଡ଼ ଦୁଃଖଦାୟକ ଖବର ଦେଇଛନ୍ତି। ଏକ ଭିଡ଼ିଓ ସେୟାର କରି ନିଜର ମନ କଥା ସେୟାର କରିଛନ୍ତି। ଅନୁଭବ ମହାନ୍ତି କାନ୍ଦୁଥିବାର ନଜର ଆସିଛନ୍ତି ଆଉ ଏହା ସହିତ ସେ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଏହି ଭିଡ଼ିଓ ଉପରେ ଟିକେ ନଜର ପକାଇ ଦିଅନ୍ତୁ, ସବୁକିଛି ଏହାର କାରଣ ଆପଣମାନେ ସମସ୍ତେ ଜାଣିପାରିବେ। ଜୟ ଜଗନ୍ନାଥ। ଗତ ଶୁକ୍ରବାରରେ ଯେଉଁ ରେଳ ଦୁର୍ଘଟଣା ଘଟିଲା ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଭଳି ଦୁଃଖ କାହାରି ଜୀବନରେ କେବେ ବି ନ ଆସୁ। ତେବେ ଏଭଳି ସମୟରେ ଆମ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ରିଲିଜ୍ କରି ଖୁସି ହେବାକୁ ବିବେକ ବାଧା ଦେଉଛି। ଗତକାଲି ଫିଲ୍ମ ରିଲିଜ୍ ତାରିଖ ଘୁଞ୍ଚାଇବାକୁ ମୁଁ ଫିଲ୍ମର ପ୍ରଯୋଜକଙ୍କୁ ଅନୁରୋଧ କରିଥିଲି। ଆଜି ପ୍ରିୟ ପ୍ରଯୋଜକ ଓ ଫିଲ୍ମର ଅନ୍ୟ ସଦସ୍ୟ ମିଶି ନିଷ୍ପତ୍ତି ନେଇଛୁ ଯେ ଆମେ ଜୁନ୍ 9 ତାରିଖ ବଦଳରେ ଜୁନ୍ 13 ତାରିଖରେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ କରିବୁ। ଏହା ସହିତ ସିନେମାର ଲାଭରୁ 10% ଅର୍ଥକୁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଦାନ କରିବା ନେଇ ବି ନିଷ୍ପତ୍ତି ନେଇଛୁ। ଏ ଅସମୟରେ ଆମର ଏହି ଛୋଟିଆ ପଦକ୍ଷେପକୁ ଆପଣମାନେ ସହଯୋଗ ସମର୍ଥନ ଓ ଆଶୀର୍ବାଦ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।